ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛୁ। ମୁଁ ଲକ୍ଷ୍ମୀ ନାରାୟଣ, ଆସିବ ସମ୍ପୂର୍ଣ୍ଣ ଖବରକୁ। ସ୍କୁଲ ପଡ଼ିଆରେ ସଭାକୁ ନେଇ କେନ୍ଦ୍ରାପଡ଼ା ସହରରେ ଉତ୍ତେଜନା ଜାରି ରହିଛି। ରାଷ୍ଟ୍ରୀୟ ସୁରକ୍ଷା ସମିତି ପକ୍ଷରୁ ଆଜି 12 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ ଡାକରା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ସହରରେ 144 ଧାରା ବଳବତ୍ତର ରହିଛି। ଏହା ସହିତ ସମସ୍ତ ସ୍କୁଲ କଲେଜକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ସହରରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ ରଖାଯାଇଛି। କୌଣସି ପ୍ରକାର ବିଶୃଙ୍ଖଳା ଏଡ଼ାଇବା ପାଇଁ ସହରରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଶାନ୍ତି କମିଟି ଡାକି ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଗତକାଲି କେନ୍ଦ୍ରାପଡ଼ା ସରକାରୀ ହାଇସ୍କୁଲ ପଡ଼ିଆରେ ନେତାଜୀ ଜୟନ୍ତୀ ପାଳନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେ, ଯଦି କହିବା ନେତାଜୀ ଜୟନ୍ତୀକୁ ନେଇ ଗୋଷ୍ଠୀ ସଂଘର୍ଷ, ବର୍ତ୍ତମାନ ଏମିତି ଭୟାନକ ସ୍ଥିତି ହେଲା ଯେ ଆଜି 144 ଧାରା ବଳବତ୍ତର ରହିଛି, ଜାରି କରାଯାଇଛି ଏବଂ 10 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ନିହାତି ଏବେ ଲକ୍ଷ୍ମୀ, କେନ୍ଦ୍ରାପଡ଼ାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ସବୁଠୁ ବଡ କଥା ହେଉଛି ଏବେ ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ, ଏବଂ ଅପ୍ରୀତିକର ଘଟଣା ଯେମିତି ନ ଘଟେ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଉଭୟ ତା ଉପରେ ନଜର ରଖିଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ୟମ ଆରମ୍ଭ କରିଛି ଯେମିତି କେନ୍ଦ୍ରାପଡ଼ା ଅଞ୍ଚଳରେ ପୁଣି ଥରେ ଶାନ୍ତି ଫେରିଆସିବ। ସେଥିପାଇଁ ସହରର ବିଭିନ୍ନ ପ୍ରତିଷ୍ଠିତ ଏବଂ ବୁଦ୍ଧିଜୀବୀ ଲୋକମାନଙ୍କୁ ନେଇ ଏକ ବୈଠକ ମଧ୍ୟ ଖୁବ୍ ଶୀଘ୍ର ଆୟୋଜନ କରାଯିବ, ଏବଂ ଏଥିଲାଗି ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଗଲାଣି ବା ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଅପରପକ୍ଷେ ଯଦି ପାରାଲାଲି ଆମେ ଏପଟେ କହିବା, ପୋଲିସ ମଧ୍ୟ ସଜାଗ ଅଛି। କୌଣସି ସ୍ଥାନରେ ଯଦି ଅପ୍ରୀତିକର ଘଟଣା ଘଟିବ ତାକୁ ଏଡ଼ାଇବା ପାଇଁ ପୋଲିସର ପୂର୍ବ ପ୍ରସ୍ତୁତି ଜାରି ରହିଛି। ଅବଶ୍ୟ କିଛି କିଛି ସ୍ଥାନରେ ସହରର ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ସତ, କିନ୍ତୁ ଯେହେତୁ ସ୍କୁଲ କଲେଜ ବନ୍ଦ ରହିଛି ଏବଂ 144 ଧାରା ଲାଗୁ ରହିଛି, ଏହା ସହିତ ଗୋଟେ ସଂଗଠନ ମଧ୍ୟ ବନ୍ଦ ଡାକରା ଦେଇଥିଲୁ। ସହର ମଧ୍ୟରେ ଯାନବାହନ ଚଳାଚଳ ଏକ ପ୍ରକାର ଶୂନ ହେଇଯାଇଛି, ଅତି ଜରୁରୀ କାମ ନହେଲେ ଲୋକ ଘରୁ ବାହାରୁ ନାହାନ୍ତି। ଅପରପକ୍ଷେ ଯଦି ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ କହିବା, ସେମିତି କୌଣସି ଅପ୍ରୀତିକର ଘଟଣା ଘଟିନାହିଁ, କିନ୍ତୁ ଆଗୁଆ ପଦକ୍ଷେପ ପ୍ରଶାସନ ଗ୍ରହଣ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଏହି ପୋଲିସ ଫୋର୍ସର ସଂଖ୍ୟାକୁ ବୃଦ୍ଧି କରାଯିବ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ସେଭଳି ଆବଶ୍ୟକତା ଅନୁଭବ କରାଯାଉନି, କାରଣ ଶାନ୍ତି ଫେରୁଥିବାରେ ତ ଆମେ କହିପାରିବା ନାହିଁ, କିନ୍ତୁ ପରିସ୍ଥିତି ବିଗୁଡୁ ନାହିଁ ବୋଲି ଆମେ ଏତିକି କହିପାରିବା ଯାହା ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଆଜି ସକାଳୁ ଅପଡେଟ୍ ରହିଛି। ନବେଶ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଶାନ୍ତି ବଜାୟ ରଖିବା ପାଇଁ ମଧ୍ୟ ଜାରି ରହିଛି ପ୍ରୟାସ, ତେବେ ବର୍ତ୍ତମାନ ଅପ୍ରୀତିକର ସ୍ଥିତି ଘଟିନାହିଁ, ଯଦି କହିବା ପୋଲିସ ତରଫରୁ ମଧ୍ୟ ଶାନ୍ତି କମିଟି ଦ୍ୱାରା ସମାଧାନ କରିବା ପାଇଁ ଯୋଜନା କରାଯାଉଛି, ଏ ସମ୍ପର୍କରେ ଅପଡେଟ୍ ଖବର କ'ଣ ରହିଛି ଆପଣଙ୍କ ପାଖରେ? ଦେଖନ୍ତୁ, କେନ୍ଦ୍ରାପଡ଼ା ସହର ତଥା ଜିଲ୍ଲାର ଯେଉଁ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବ୍ୟକ୍ତିଗତ ଭେଟିକି ସେମାନଙ୍କୁ ଡକାଯାଇଛି, ଏବଂ ଏକ ଶାନ୍ତି କମିଟିର ବୈଠକ ମଧ୍ୟ ରହିଛି ଯେଉଁଠିକି କେନ୍ଦ୍ରାପଡ଼ାର ବିଭିନ୍ନ ବର୍ଗ ବୟସର ବୁଦ୍ଧିଜୀବୀ ମାନେ ସେମାନେ ଏକାଠି ହେଉଛନ୍ତି ଏବଂ ଏକାଠି ହେଇକି ଆଲୋଚନା କରାଯିବ ଯେଉଁଭଳି ଭାବରେ ବଳୁଆ ପରିସ୍ଥିତି ସୃଷ୍ଟି ହେଇ ତାକୁ କେମିତି ମୁକାବିଲା କରାଯାଇପାରିବ, ଏବଂ କେମିତି କେନ୍ଦ୍ରାପଡ଼ା ଯାହାକି ରାଜ୍ୟର ଅନ୍ୟତମ ଶାନ୍ତ ସହର ଭାବେ ପରିଗଣିତ, ଏବଂ ଏଠି ଶାନ୍ତି ଫେରିପାରିବ ଏବଂ ସମସ୍ତ ଲୋକ ପୁଣି ଥରେ ପୂର୍ବ ଭଳି ନିଜ ନିଜର ଜୀବନଚର୍ଯ୍ୟା ଫେରିପାରିବେ ସେଥିଲାଗି ବ୍ୟବସ୍ଥା କରାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ 144 ହେଇଛି ବା 144 ଲାଗୁ କରାଯାଇଛି, ଟିକେ ସମସ୍ୟା ସୃଷ୍ଟି ହେଉ ସତ, କିନ୍ତୁ ସେ ସମସ୍ୟାକୁ ଏଡ଼ାଇ ଦେଇ ପୋଲିସ ଦୁଇ ପଦ ଆଗକୁ ବର୍ତ୍ତମାନ ଆସିବା ଚେଷ୍ଟା କରୁଛି। ଏବଂ ଅପରପକ୍ଷେ ଶାନ୍ତି କମିଟି କଥା ଯଦି କହିବା, ସହରର ବୁଦ୍ଧିଜୀବୀ ମାନେ ମଧ୍ୟ ପୋଲିସର ଏ ପ୍ରୟାସକୁ ସ୍ୱାଗତ କରିଥିଲେ, ଏବଂ ସେମାନେ ମଧ୍ୟ ନିଜ ନିଜ ତରଫରୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନକୁ ନିଜ ସ୍ତରରେ ଉଦ୍ୟମ ଆରମ୍ଭ କରିଛନ୍ତି କେମିତି ଶାନ୍ତି ଫେରି ଆସିବ, ଏବଂ ଯୋଉ ସାହିରେ ଛୋଟ ଛୋଟ ସାହି ଅଛି ବସ୍ତି, ସେଠାରେ ମଧ୍ୟ ସେମାନେ ଛୋଟ ଛୋଟ ସଭା କରି ବର୍ତ୍ତମାନ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଅପରପକ୍ଷେ କେନ୍ଦ୍ରାପଡ଼ା ସହରବାସୀଙ୍କ ମଧ୍ୟ ସମର୍ଥନ ମିଳୁଛି ଶାନ୍ତି କେମିତି ଫେରୁ, କାରଣ ସେମାନେ ବି ଲୋକମାନେ ବି କେନ୍ଦ୍ରାପଡ଼ାବାସୀ ବି ଚାହୁଁଛନ୍ତି ଯେ ସେ ଅଞ୍ଚଳରେ ଶାନ୍ତି ଫେରୁ ଏବଂ ପୂର୍ବ ଭଳି ଅବସ୍ଥା ଏ ଅଞ୍ଚଳରେ ଜାରି ରହୁ। ଏହାକୁ ସମର୍ଥନ ନିହାତି ଏବେ କେନ୍ଦ୍ରାପଡ଼ା ସହରବାସୀ ଦେଇଛନ୍ତି, ଯାହାକି ପୋଲିସ ପାଇଁ ଏକ ବହୁତ ବଡ ଆଶ୍ୱସ୍ତିକର କଥା ଏବଂ ସେ କେନ୍ଦ୍ରାପଡ଼ା ସୋସାଇଟି ପାଇଁ ମଧ୍ୟ ଏକ ବହୁତ ବଡ ଆଶ୍ୱସ୍ତିକର କଥା ବୋଲି ଆମେ କହିପାରିବା। ଧନ୍ୟବାଦ ନଭେଶ, ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ 144 ଧାରା ଜାରି ରହିଛି କେନ୍ଦ୍ରାପଡ଼ାରେ, ଏବଂ ଯଦି କହିବା ତାହେଲେ ବନ୍ଦ ପାଳନ କରାଯାଉଛି। ତେବେ ସବୁଠୁ ଭଲ କଥା ହେଉଛି ଯେ ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ସ୍ଥିତି ଘଟିନାହିଁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ପୋଲିସ ଏହାର ସମାଧାନ କରିବା ପାଇଁ ମଧ୍ୟ ଯୋଜନା କରୁଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ହରିୟାଣାରେ ଭୁଷୁଡ଼ିଲା 4 ମହଲା ବିଲ୍ଡିଂ। ହରିୟାଣାର ଗୁରୁଗ୍ରାମରେ ଭୁଷୁଡ଼ିଗଲା ନିର୍ମାଣାଧୀନ ବିଲ୍ଡିଂ, ଯେଉଁଥିରେ 12ରୁ ଅଧିକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଗୁରୁଗ୍ରାମ ଜିଲ୍ଲାର ଉଲାୱାସ ଗାଁରେ ଥିବା ଏକ 4 ମହଲା ବିଲ୍ଡିଂ ଆଜି ଭୋର ସମୟ 4ଟା ସମୟରେ ଭୁଷୁଡ଼ି ପଡ଼ିଥିବା ଜଣାପଡ଼ିଛି। ଏଥିରେ ପ୍ରାୟ 12 ଜଣ ଲୋକ ଫସି ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ଟିମ୍ ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଏଥିସହିତ ତିନିଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛି। ଭୁଷୁଡ଼ି ଯାଇଛି ନିର୍ମାଣାଧୀନ ବିଲ୍ଡିଂ ପାଖରେ ଥିବା ଗୋଟିଏ ଘର ମଧ୍ୟ ପ୍ରଭାବିତ ହୋଇଛି। କୋଠା ଭୁଷୁଡ଼ିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। गुरुग्राम में एक बड़ा हादसा हुआ, जहां घटना गुरुग्राम के उलावास गांव की है, जहां तकरीबन 4 मंजिला एक इमारत थी जो आज सुबह 4 बजे अचानक से यहां धराशायी हो गई, जिसके बाद इस इमारत में तकरीबन 1 दर्जन के आसपास लोग फंसे बताए जा रहे हैं और बचाव दल का जो काम है वो बड़ी तेज़ी के साथ किया जा रहा है। यहाँ SDRF जो हरियाणा का रेस्क्यू टीम है वो मौके पे पहुँचा है। इसके अलावा पुलिस और प्रशासनिक अधिकारियों के साथ साथ एक डॉक्टरों का दल जो है वो यहाँ बुला लिया गया है, ताकि जो लोग यहाँ फंसे हुए हैं उनको जल्द से जल्द निकाला जा सके और उनका जल्द से जल्द उपचार किया जा सके। अगर हम इस बचाव दल और रेस्क्यू टीम की बात करें तो सुबह तकरीबन 4 बजे का ये हादसा था, उसके बाद 4:30-5 बजे के आसपास यहाँ बचाव दल पहुँचा, लेकिन उस समय अंधेरा था और अब हल्का सा उजाला हुआ है। ऐसे में अब जो बचाव दल का काम है वो काफ़ी तेज़ी से किया जा रहा है और जो लोग यहाँ फंसे हैं उनको ढूंढने की कोशिश की जा रही है कि आखिरकार किस तरफ वो लोग हैं और उनसे बातचीत की जा सके। हालाँकि साथ ही साथ ये भी कोशिश की जा रही है कि किसी तरह का उनको नुकसान ना हो। और अब अगर हम बात करें तो लगातार यहाँ जो है रेस्क्यू दल कोशिश कर रहा है कि जल्द से जल्द इस रेस्क्यू को पूरा किया जा सके, लेकिन यहाँ तकरीबन जो है 4 मंजिला इमारत था जिसकी वजह से मलबा बेहद ज़्यादा है और उसको निकालने की यहाँ कोशिश की जा रही है, लेकिन जो लोग हैं वो बताए जा रहे हैं कि यहाँ दर्जन भर के आसपास लोग हैं और उनको जल्द से जल्द निकालने के लिए जो रेस्क्यू दल का काम है वो बड़ी तेज़ी के साथ किया जा रहा है। गुरुग्राम से कैमरामैन अशोक कुमार के साथ नीरज अम्बावता, न्यूज 18।